ଅନୁଗୁଳ ସବୁଠୁ ଉତ୍ତପ୍ତ ସହର କଥା କୁହାଯାଉଛି, ଅର୍ଥାତ୍ ତାଳଚେର ସବୁଠୁ ଉତ୍ତପ୍ତ ସହର ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଏବଂ ଗତ ଚବିଶ ଘଣ୍ଟାର ଯାହା ରେକର୍ଡ କହୁଛି, ଏ ଗତ ଚବିଶ ଘଣ୍ଟା ଭିତରେ ତାଳଚେର ଇଏ ହେଉଛି ସବୁଠାରୁ ଖରା ଅନୁଭୂତ ହୋଇଛି ବା ସବୁଠାରୁ ଗରମ ବିଶେଷ ଭାବରେ ଅନୁଭୂତ ହୋଇଛି ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇକି ଜନସାଧାରଣ କିଭଳି ସଚେତନ ଅଛନ୍ତି ଏବଂ ତା ସହିତ ପ୍ରଶାସନ କେତେ ସଜାଗ ରହିଛି? ଦେଖନ୍ତୁ, ବର୍ତ୍ତମାନ ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଯେଉଁଭଳି ଭାବେ ଆପଣ ଜାଣୁଛନ୍ତି ଲଗାତାର ଭାବେ ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଅନୁଗୁଳ ବିଶେଷ ଭାବେ ତାଳଚେର ସହର ଦେଶର ପ୍ରଥମ ଯେଉଁ ଉତ୍ତପ୍ତ ସହର ରହିଛି ସେ ତାଲିକାର ପ୍ରଥମ ଶୀର୍ଷନାମାରେ ରହିଛି। ତେଣୁ ଏଭଳି ଏକ ପରିସ୍ଥିତିରେ ତା'ର କାରଣ ମଧ୍ୟ ଅନେକ ରହିଛି, ଯେଭଳି ଭାବେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ଯେହେତୁ ତାଳଚେର ଅଞ୍ଚଳରେ ଅନେକାଂଶରେ ଯେଉଁ ଦଶରୁ ବାରଟି କୋଇଲା ଖଣି ରହିଛି, ସେଠାରେ କୋଇଲା ଉତ୍ତୋଳନ ଏବଂ ପରିବହନ ହୋଇଥାଏ ଏବଂ ଏହି କ୍ରମରେ ଏହି ଖରାଦିନ ସମୟରେ ବିଶେଷ ଭାବେ ସ୍ୱାଭାବିକ ଭାବେ ମାନେ କୋଇଲା ଗୁଡ଼ିକରେ ନିଆଁ ଲାଗିଯାଇଥାଏ ଏବଂ ଏହାର ଉତ୍ତାପ ଯେଉଁ ଗ୍ରୀଷ୍ମର ମୁଖ୍ୟ କାରଣ ରହିଥାଏ ଏହି କୋଇଲାରୁ ନିଆଁ ଲାଗିବା। ଏବଂ ବର୍ତ୍ତମାନ ଯାହା ରହିଛି ଅନୁଗୁଳ ଜିଲ୍ଲାର ଯଦି କଥା ଆମେ ଦେଖିବା, ଅନୁଗୁଳ ଜିଲ୍ଲାର ଅନେକ ଯେଉଁ ପାହାଡ଼ ଗୁଡ଼ିକ ରହିଛି ଏ ପାହାଡ଼ ଗୁଡ଼ିକରେ ବର୍ତ୍ତମାନ ନିଆଁ ଲାଗି ରହିଛି ଏବଂ କ୍ରମାନ୍ୱୟରେ ଏ ନିଆଁ ଗୁଡ଼ିକ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ଗତ ଦିନେ ଦୁଇ ଦିନ ତଳେ ଯେଉଁଭଳି ଭାବେ ନରସିଂହପୁର ଜିଲିଣ୍ଡା ଅଞ୍ଚଳରେ ଗୋଟେ ଇକୋ ରିଟ୍ରେଟ୍ରେ ନିଆଁ ଲାଗିଲା, ଏହାର ପ୍ରମୁଖ କାରଣ ହେଉଛି ଏ ଯେଉଁ ପାହାଡ଼ରେ ବର୍ତ୍ତମାନ ନିଆଁ ଲାଗିଛି, ତା'ର ଇଏ ହେଉଛି ପ୍ରମୁଖ କାରଣ। ଇଏ ପାହାଡ଼ରେ ନିଆଁ ଲାଗିବା ପରେ ମଧ୍ୟ ଏଇ ଯେଉଁ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି, ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଟିକିଏ ଆପଣମାନଙ୍କୁ ଦେଖାଉଛୁ, ରହିଛୁ ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ସମ୍ମୁଖରେ। ରାସ୍ତାଗୁଡ଼ିକ ପାଖାପାଖି ଖାଁ ଖାଁ ରହିଛି, ସେତେଟା ଭିଡ଼ଭାଡ଼ ନାହିଁ। ଠିକ୍ ଏହି ସମୟରେ ବହୁ ସଂଖ୍ୟାରେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ, ଗହଳି ଚଳି ଲାଗି ରହିଥାଏ। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ବର୍ତ୍ତମାନ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବେ ସକାଳୁ ଏ ଗରମ ଅନୁଭୂତ ହେଉଛି, ତେଣୁ ଲୋକଙ୍କର ଯେହେତୁ ଗ୍ରୀଷ୍ମ ପ୍ରବାହକୁ ସହ୍ୟ କରିପାରୁନାହାନ୍ତି, ତେଣୁ ସକାଳୁ ସକାଳୁ ଲୋକ ହିଁ ସେମାନଙ୍କର କାମ ତୁଟାଉଛନ୍ତି। ଏଇ ଯେଉଁ ସମୟରେ କେବଳ ଯେଉଁମାନେ ଅଫିସ୍ ଯାଉଛନ୍ତି, 10ଟା ବେଳେ ଯେହେତୁ ଅଫିସ୍ ରହିଛି, ସେ ଅଫିସ୍ କାର୍ଯ୍ୟ ତୁଲାଇବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ସେମାନେ ଫେରୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠାରେ ଜଣେ ମାଉସୀ ରହିଛନ୍ତି, ଦୀର୍ଘ ଦିନ ଧରି ଗୋଟେ ଠେଲାରେ ବ୍ୟବସାୟ କରୁଛନ୍ତି, ମନ୍ଦିର ସମ୍ମୁଖରେ କରୁଛନ୍ତି। ମାଉସୀ, ଜାଣିବା ପାଇଁ ଚାହିଁବି ଯେ ବିଗତ ଦିନରେ ଯେଉଁଭଳି ଭାବେ ଖରା ହେଉଥିଲା, ଏବେ ଫଗୁଣ ଦୁଇ ଦିନ ମାତ୍ର ହେଇଛି, ଯେଉଁଭଳି ଭାବେ ଖରା ହେଉଛି କ'ଣ କହିବେ, କେମିତି ଖରା କ'ଣ ହେଉଛି? ଖରା ତ ପ୍ରଚୁର ହେଉଛି ଯେ ବସି ହେଉନି, ଆଉ ବେପାର ବଟାର ବି ଠିକ୍ରେ କରିହେଉନି। ଏତ ବର୍ଷ ହେଲାଣି ଲକଡାଉନ ହେଇକିନି ବେପାର ବଟା ନାହିଁ, ଚଳିବା ଭାରି ହଇରାଣ ହେଉଛି, କେମିତି ଚଳିବୁ ଯେ କ'ଣ କରିବୁ। ଏବେ ଯେଉଁ ଖରା ଏବେ ହେଉଛି, ଯେଉଁଭଳି ଭାବେ ଆଗରୁ ଲୋକ ଭକ୍ତ ଆସୁଥିଲେ, ଏବେ ସେଇ ଆସୁଛନ୍ତି ନା କମିଛନ୍ତି? ଯେମିତି ହେଉଥିଲା ବେପାର ତାଠୁ ଏଇକିଣା ପୁରା କମିଯାଇଛି, ଆଉ ଆମେ ସେପଟରେ ରଖିଥିଲୁ ଯେ ସେପଟେ ଗୋଟେ ରକ୍ଷା ଥିଲା, ଆଉ ଇଆଡ଼େ ରୋଡ଼ ଏପଟକୁ ଦେଇଦେଲେ ଯେ ଖରା ଆହୁରି ଜୋର ହେଉଛି, ବେପାର ଟୋଟାଲି ହେଉଛି, ପ୍ରଭାବିତ ହେଉଛନ୍ତି ଖରା, ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ ଏହାଦ୍ୱାରା ତାଙ୍କର ଯେଉଁ ଦୈନନ୍ଦିନ ବ୍ୟବସାୟ ରହିଛି, ସେମାନେ ଯାହା ପ୍ରତିପୋଷଣ କରୁଛନ୍ତି ସେଥିରେ ମଧ୍ୟ ବାଧାପୂର୍ଣ୍ଣ ହେଉଛି। ସିଧା ଗୋଟେ ବ୍ୟକ୍ତିଗତ ଭାବେ ମଧ୍ୟ କହିବି, ମୁଁ ମଧ୍ୟ ଯେଉଁ ଖରାରେ ବର୍ତ୍ତମାନ ରିପୋର୍ଟିଂ କରୁଛି, ଖରାକୁ ସିଧାସଳଖ ଅନୁଭବ ମଧ୍ୟ କରୁଛି କେଉଁଭଳି ଭାବେ ପ୍ରଚଣ୍ଡ ଖରା, ମାତ୍ର 9:30ରୁ 9:45 ଭିତରେ ସମୟ ମଧ୍ୟ ହେଇଛି, ଗମ୍ ଗମ୍ ଝାଳ ବାହାରୁଛି ଏବଂ ପ୍ରବଳ ମାତ୍ରାରେ ଖରା ହେଉଛି। ଯେଉଁଭଳି ଭାବେ ଆପଣ ଜିଲ୍ଲା ପ୍ରଶାସନର କଥା କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଇମର୍ଜେନ୍ସି ସେକ୍ସନ୍ ଅଛି, ଇମର୍ଜେନ୍ସି ସେକ୍ସନ୍ ପକ୍ଷରୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଯଦିଓ ସତର୍କ କରାଯାଇଛି, କିନ୍ତୁ ଯେଉଁଭଳି ଭାବେ ଯେଉଁ ପାଣିର ବ୍ୟବସ୍ଥା କରାଯିବା କଥା ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା, ସେଭଳି ସେ ବ୍ୟବସ୍ଥା ବର୍ତ୍ତମାନ ଯାଏଁ ଆରମ୍ଭ ହୋଇନାହିଁ, ଯଦିଓ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ପ୍ରଶାସନ ସେ ଦିଗରେ ତ୍ୱରିତ ପଦକ୍ଷେପ ନେବ।